ଜଙ୍ଗଲରେ ଗୋଟିଏ ବାଘ ଓ ହରିଣ ଥିଲେ। ସେହିମାନେ ବହୁତ ଭଲ ସାଙ୍ଗ ହଉଥିଲେ। ହରିଣ କହିଲା ଦିନେ ଯେ, ତୁ ତ କେବେ ଘାସ ଖାଇନଥିବୁ, ତୁ ଘାସ ଖାଇବୁ ତ? ବାଘ କହିଲା, ତୁ ବି ତ ମାଂସ ଖାଇନଥିବୁ, ତୁ ଖାଇବୁ? ହରିଣ କହିଲା ଯେ, ମୋତେ ମାଂସ ପସନ୍ଦ ନାହିଁ। ବାଘ କହିଲା, ମୋତେ ବି ଘାସ ପସନ୍ଦ ନାହିଁ। ତତେ ଯେମିତି ମାଂସ ପସନ୍ଦ ନାହିଁ, ମୋତେ ସେମିତି ଘାସ ପସନ୍ଦ ନାହିଁ, ସେ କହିଲା। ତାପରେ ହରିଣ, ନାହିଁ, ତୁ ଦିନେ ଖାଇ ତ ଦେଖିବୁ, ଭଲ ଲାଗେ। ବାଘ କହିଲା, ତୁ ବି ମାଂସ ଖାଇ ଦେଖିବୁ, ଭଲ ଲାଗେ। ହରିଣ କହିଲା ଯେ, ତୁ ତ ମାଂସାଶୀ ପ୍ରାଣୀ, ମୁଁ ତ ମାଂସ ଖାଏନି। ତୁ ସେମିତି ମାଂସ ଖାଉ, ମୁଁ ମାଂସ ଖାଏନି। କାହିଁକି ଯେ ତତେ ତ ମାରିବା ପାଇଁ ଭଲ ଲାଗେ, ମୋତେ ମାରିବା ପାଇଁ ଭଲ ଲାଗେନି। ବାଘ କହିଲା ଯେ, ଗଛମାନଙ୍କର ତ ଜୀବନ ଥାଏ, ଆଉ ମୁଁ ଯାହାକୁ ଖାଏ ସେ ଲୋକମାନଙ୍କର ଜୀବନ ଥାଏ। ତାପରେ କହିଲା ଯେ ସେ, ଆଜିଠାରୁ ଆମର ସାଙ୍ଗ ସରିଗଲା।